ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଶୀତ ଋତୁ ଉପରେ ସୁନ୍ଦର ଓଡ଼ିଆ ରଚନାଟି ଲେଖିବା। ତେବେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଉପକର୍ମ। ବର୍ଷକ 12 ମାସ ଛଅ ଋତୁ। ସେଥିମଧ୍ୟରୁ ଶୀତ ଋତୁଟି ଅନ୍ୟତମ। ଭିନ୍ନ ଭିନ୍ନ ଋତୁରେ ଅଲଗା ଅନୁଭୂତି ହୋଇଥାଏ। ଶୀତ ଋତୁରେ ଅଧିକ ଥଣ୍ଡା ଲାଗେ, ଶୀତ ହୁଏ। ପୌଷ ଓ ମାଘ ମାସର ଶୀତର ପ୍ରକୋପ ଏହି ପ୍ରକୃତିକୁ ଜଣାଯାଏ। ବର୍ଣ୍ଣନା। ଶୀତ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। କେତେବେଳେ ଶୀତ ଲହରୀ ପ୍ରବାହିତ ହୁଏ। ଥଣ୍ଡା ପବନ ଦେହ ପାଇଁ ଅହିତକର ହୁଏ। ଶୀତଦିନେ ରାତିରେ ବେଶୀ କାକର ପଡ଼େ। ଫୁଲ ଗଛରେ ଫୁଟିବା କମିଯାଏ। ଏହି ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଲୋକମାନେ କମ୍ବଳ, ରେଜେଇ, ଚଦର, ସ୍ୱେଟର ଇତ୍ୟାଦି ବ୍ୟବହାର କରନ୍ତି। ଗରମ ପୋଷାକର ବ୍ୟବହାର ବଢ଼ିଯାଏ। ଦରିଦ୍ର ଲୋକମାନେ ଅଧିକ ଦୁଃଖ ଭୋଗ କରନ୍ତି। ଗରମ ପୋଷାକ ନଥାଏ। ଲୋକମାନେ ସକାଳେ ଓ ସନ୍ଧ୍ୟାବେଳେ ନିଆଁ ସେକି ହୁଅନ୍ତି। ଧାନ ଫସଲ ପାଚି କ୍ଷେତରେ ହଳଦୀ ଗୁରୁ ଗୁରୁ ଦେଖାଯାଏ। ଏହି ଋତୁରେ ଫସଲ କଟାଯାଏ, ଅମଳ ହୁଏ। ଲୋକମାନେ ବର୍ଷକର ଖାଦ୍ୟ ପାଆନ୍ତି। ଶୀତ ଋତୁରେ ବିଭିନ୍ନ ପ୍ରକାର ପନିପରିବା ମିଳେ। ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ପାଳଙ୍ଗ, କୋଶଳା ଶାଗ, ମେଥି ଶାଗ, ଧନିଆ ପତ୍ର ମିଳିଥାଏ। ସେହିପରି ବିଭିନ୍ନ ପ୍ରକାର ଫଳ ମିଳେ। ଅଙ୍ଗୁର, କମଳା, ବେଦାନା, କଦଳୀ ଇତ୍ୟାଦି ମିଳେ। ଉପକାରିତା। ଶୀତ ଋତୁରେ ଖରା ଦେହକୁ ଖୁବ୍ ଭଲ ଲାଗେ। ସକାଳେ ଅଧିକାଂଶ ପିଲା ଲୋକମାନେ ଖରାରେ ବସନ୍ତି। ପନିପରିବା ଶସ୍ତା ହୁଏ। ଲୋକଙ୍କର ଆନନ୍ଦ ବୃଦ୍ଧି ପାଏ। ରାତିରେ ଓ ସକାଳେ ଚାରିଆଡ଼େ ଅନ୍ଧକାର ପରି ଦେଖାଯାଏ। ଅପକାରିତା। ଶୀତ ଋତୁରେ କୁଣ୍ଡିଆ, କାଛୁ, ଯାଦୁ, ଥଣ୍ଡା, କାଶ, ଜ୍ୱର ଆଦି ରୋଗ ହୁଏ। ଅତ୍ୟଧିକ ଥଣ୍ଡା ଯୋଗୁଁ ଲୋକମାନେ ମରିଯାଆନ୍ତି। ଶୀତ ଋତୁରେ ମାଘ ସପ୍ତମୀ, ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଅଗ୍ନି ଉତ୍ସବ ଆଦି ପର୍ବ ପଡ଼େ। ଶେଷ କଥା, ଶୀତ ଋତୁ ଆନନ୍ଦଦାୟକ ଅଟେ। ପନିପରିବା ଅମଳ ସବୁଥିରେ ଲୋକମାନେ ଆଗ୍ରହର ସହିତ କାର୍ଯ୍ୟ କରନ୍ତି। ପରିଶ୍ରମ କରିବାକୁ କଷ୍ଟ ହୁଏ ନାହିଁ ଏବଂ ଏହି ଋତୁରେ ସୁରୁଖୁରୁରେ ଯାଏ। ଆଶା କରୁଛି, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।